ହେଲେ ଶାନ୍ତି ବାପାର ଝିଅ ବା ଯେ ଗୁଡିଆର ଟୋକା ସାଙ୍ଗରେ ପଳେଇଥିଲା ସେ ଖାଲି ଛୁଆ କାଖେଇ ଫେରିଛି ପୁଣି ଦିଦିଟା ଜାଣା ଛୁଆ ଛାଡ଼ଲ ମା ସେ ପର କଥାରେ ଆମକୁ କ'ଣ ବା ମିଳିବ ଠିକ କହିଛ ତୁ ମିଟିଂ କି ଯିବୁ ମୁଁ ଯାଉଛି ପାନ ଖଣ୍ଡେ ଖାଇବୁ କିଲୋ ନାଇଁ ଲୋ ନାନୀ ମୁଁ ଏବେ ସାଙ୍ଗେ ସାଙ୍ଗେ ଖଣ୍ଡିଆ ଜାକିଛି କାଞ୍ଚନ ବାଳ କିଏ ସାର୍ ଏଇଟା କାଞ୍ଚନ ବାଳ ନୁହଁ କାଞ୍ଚନ ବାଳା ହେଇଥିବ ବୋଧେ ଛାଡ଼ ସିଏ ଏକା କଥା ହଉନି ଆଚ୍ଛା କାଞ୍ଚନ ମା ଆପଣ କାହିଁ ନେଉନାହାନ୍ତି କ'ଣ ଅସୁବିଧା କ'ଣ ହେଇଛି ସାର୍ ମୋ ପୁଅ ଆଇଲେ ଦବ ଆଉ ପୁଅ ଗୋଟେ ବଡ଼ ଚାକିରି ବାକିରିଟେ କରିଛି ଆଚ୍ଛା ମା ତମ ପୁଅ କୋଉଠି ଚାକିରି କରିଛି ନାଇଁ ନାଇଁ ସାର୍ ସେ ପେଟରେ ଅଛି 7 ମାସ ଚାଲିଛି ପ୍ଲିଜ୍ ସାର୍ ପ୍ଲିଜ୍ କର୍ପୋରେଟ୍ ମୁଁ ଦେଇଦେବି ପାନ ଖାଇବା ପଇସା ଅଛି କିଛି ଦେବା ପଇସା ନାହିଁ କୋଉଠି ଆଣି ମୋ କଥା ନାହିଁ ମୁଁ ଘରଟା କରି ଆଣିଦେବି ନା କଣ ହଉ କରୁଛ ଯଦି ଭଲ ହିଁ କର ଏକାଥରେ 2 ମାସର କିସ୍ତି ଦେଇଦେବ ଅନୁଷ୍କା ପରି ଭାଉ ଦେଖାଇ କାଇ ଗଲୁ କଲ